ଆଜି ଯେତେବେଳେ ସକାଳୁ ମୁଁ ନିଦରୁ ଉଠିଲି, ଉଠିଲା ପରେ ମାନେ ଘର ସାମ୍ନାକୁ ବାହାରି ଆସିଲି, ସେତେବେଳେ ବର୍ଷାର ଗୁଣୁ ଗୁଣୁ ସୁନ୍ଦର ସୁମଧୁର ସ୍ୱର ମୋ କାନକୁ ବାଜିଲା। ଘରକୁ ଆସିଲାକୁ ଦେଖିଲାକୁ ବର୍ଷା ହଉଛି। ରାତିରେ ଏତେ ଜୋର ବର୍ଷା ହେଇଛି, ଯାହାକି ଦେଖିବାରେ ଛାତ ଉପରୁ ପାଣି ପଡ଼ୁଛି। ତାପରେ ରାସ୍ତାକୁ ଦେଖିଲାକୁ ରାସ୍ତାରେ ମଧ୍ୟ ବହୁତ ପାଣି ହେଇଯାଇଛି, ଯାହାକି ବର୍ଷାରେ ମଧ୍ୟ ମୁଁ ଆଗକୁ ଯାଇପାରୁନାହିଁ। ତ ଏଇ ଦ୍ୱାର ମୁହଁରେ ଛିଡ଼ା ହେଇକି ତାହାର ତୁମକୁ ଭିଉ ଦେଖଉଛି। ଦେଖିପାରୁଥିବେ ସେଇ ବର୍ଷାର ସୁମଧୁର ସ୍ୱର, ଯାହାକି ମୋ ନିଦ ଆଜି ସକାଳୁ ଭାଙ୍ଗିଦେଲା। ଦେଖିପାରୁଥିବେ ଆଗ ରାସ୍ତାରେ କେତେ ପାଣି ହେଇଯାଇଛି। ଆଉ ଆଗରେ ଯୋଉ ଗଛଟା ଦେଖୁଛ, ସେଟା ଗୋଟେ ବହୁତ ସୁନ୍ଦର ଫୁଲ ଗଛ। ଫୁଲ ଫୁଟିଲେ ଗଛଟି ବହୁତ ସୁନ୍ଦର ଦେଖାଯାଏ। କି ଆମ ଘରକୁ ଆସିବା ପାଇଁ ଏଇଟା ସାମ୍ନାର ରାସ୍ତା। ଦେଖିପାରୁଥିବେ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି, ଯାହା କ୍ୟାମେରା ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖାଯାଉ ନାହିଁ।